ନମସ୍କାର ବନ୍ଧୁଗଣ। ପବିତ୍ର ହୋଲି ଏବଂ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମୋର ସମସ୍ତ କର୍ମଚାରୀ ଭାଇ ଏବଂ ସହକର୍ମୀ, ହିତାକାଂକ୍ଷୀ, ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ବହୁତ ସାରା ଶୁଭେଚ୍ଛା ଜଣାଉଛି। ଏବଂ ଏଇ ଯେଉଁ ଆମର ଯେଉଁ ପର୍ବ, ଏହା ଏକ ମହାନ ପରମ୍ପରା। ଏ ପରମ୍ପରାରେ ଖାଲି ଯେଉଁ ପ୍ରେମ, ରାଧାକୃଷ୍ଣଙ୍କର ଯେଉଁ ଦୋଳ ବିମାନରେ ବୁଲିବା ଏବଂ ସେ ଯେଉଁ ଏ ବୁଲି ବିଭିନ୍ନ ସାହି ବସ୍ତିରେ ଭୋଗ ଖାଇବା ଦ୍ୱାରା କ'ଣ ହୁଏ ନା, ବିଭିନ୍ନ ସାହି ବସ୍ତିମାନଙ୍କରେ ଭାଇଚାରା ସୃଷ୍ଟି ହୁଏ। ଆମର ଭାରତବର୍ଷ ଏବଂ ଓଡ଼ିଶା ରାଜ୍ୟ, ଏହା ଏକ ଭାରତବର୍ଷ ଭିତରେ ଓଡ଼ିଶା ରାଜ୍ୟର ଏକ ସ୍ୱତନ୍ତ୍ରତା ରହିଛି। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ସେଇ 13 ପର୍ବ ଭିତରୁ ଆମର ଦୋଳ ପର୍ବ ହେଉଛି ଏକ ଅନ୍ୟତମ ବା ପ୍ରମୁଖ ପର୍ବ। ଏହି ପର୍ବରେ ଆମର ଗୋପାଳ ଭାଇମାନେ ସେମାନଙ୍କର ଲଉଡ଼ି କରନ୍ତି ଏବଂ ସେମାନେ ମଧ୍ୟ ବହୁ ହସ ଉଲ୍ଲାସ ମଧ୍ୟରେ ସେମାନେ ତାଙ୍କର ଆନନ୍ଦରେ ସେମାନେ ପାଳନ କରିଥାନ୍ତି। ଠିକ୍ ସେହିପରି ଭାବେ ଏଭଳି ଏ ବର୍ଷ ଏକ ଏଭଳି ହେଇଛି ବିଡ଼ମ୍ବନା ଯେ ଆମର ମୁସଲିମ ଭାଇମାନଙ୍କର ମଧ୍ୟ ପଡ଼ିଛି କ'ଣ ନା ରମଜାନ ମାସ, ପବିତ୍ର ରମଜାନ ମାସ। ଏ ପବିତ୍ର ରମଜାନ ମାସରେ ସେମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ପାଳନ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆ ସହିତ ଏଇ ଯେଉଁ ପ୍ରେମ ହୁଏ ନା, ପ୍ରେମ ବହୁତ ପ୍ରକାର ଅଛି। ଗୋଟା ହେଉଛି ଆପଣଙ୍କର ସାତ୍ଵିକ ପ୍ରେମ। ଯେଉଁ ସାତ୍ଵିକ ପ୍ରେମ ଅଛି, ସେ ସାତ୍ଵିକ ପ୍ରେମ ଭିତରେ ଆମେ ସମସ୍ତେ ସମସ୍ତଙ୍କୁ ମାନେ ସମସ୍ତ ମନ ମନାନ୍ତର ମତାନ୍ତର ଏବଂ ଯେଉଁ ରହିଛି ମନ ଭିତରେ ଯେଉଁ ଅହଙ୍କାର, ଅହଂଭାବ, ଆକୁ ତ୍ୟାଗ କରି ସମସ୍ତେ ଆଜି ପ୍ରେମର ସୂତାରେ ଗୋଟିଏ ମାଳ ହେଇ ଆମେ ଆମର ଯେଉଁ ହକ୍ ପାଇଁ ଲଢ଼େଇ କରୁଛେ, ସେ ହକ୍ ପାଇଁ ଲଢ଼େଇ ଜାରି ରଖିବା ଏବଂ ନିଶ୍ଚିତ ଭାବେ ସଫଳତା ପାଇବା, ଏ ଆଶା ବିଶ୍ୱାସର ସହିତ ଆପଣମାନଙ୍କ ପାଖରେ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ହରେ କୃଷ୍ଣ ହରେ କୃଷ୍ଣ, ରାଧେ କୃଷ୍ଣ ରାଧେ କୃଷ୍ଣ।